ଅସୁସ୍ଥ ଅଛନ୍ତି କି ନବୀନ ପଟ୍ଟନାୟକ? ସବୁଆଡ଼େ ଆଉ ଯାଇପାରୁନାହାନ୍ତି ନବୀନ। ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ନବୀନଙ୍କ ପରେ କିଏ ବିଜେଡିକୁ ସମ୍ଭାଳିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବହୁତ ଜୋର ଧରିଥିଲା। କୁହାଯାଉଥିଲା ନବୀନ ଅସୁସ୍ଥ ଅଛନ୍ତି, ସେ ଠିକ୍ସେ ଚାଲି ବୁଲି ପାରୁନାହାନ୍ତି। କିନ୍ତୁ ନିର୍ବାଚନ ପରେ ବିଜେଡିର ପୁଣି ଥରେ ଭାଙ୍ଗି ଯାଇଥିବା ସଂଗଠନକୁ ଆଗ ପରି ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ସେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳୁଥିଲା। ନବୀନଙ୍କୁ ଏହିପରି ପୁଣି ଥରେ ଆକ୍ଟିଭ ଦେଖି ବିଭିନ୍ନ ସମୟରେ ତାଙ୍କଠାରୁ ପରାମର୍ଶ ନେବାକୁ ପହଞ୍ଚୁଥିଲେ ବିଜେଡିର କର୍ମୀମାନେ, ତାହା ତ ଆପଣ ଦେଖିଥିବେ। ଆଉ ନିକଟରେ ନବୀନ ଗୁପଚୁପ୍ ଖାଇ ଏହା ପ୍ରମାଣିତ କରିଥିଲେ, ସେ ପୁରା ଫିଟ୍ ଆଉ ଫାଇନ୍ ଅଛନ୍ତି। କିନ୍ତୁ ଏବେ ପୁଣି ଥରେ ଲୋକଙ୍କ ମନରେ ଦୁଇଟି ପ୍ରଶ୍ନ ଉଙ୍କି ମାରୁଛି। ଅସୁସ୍ଥ ଅଛନ୍ତି କି ନବୀନ ପଟ୍ଟନାୟକ? ସବୁଆଡ଼େ ଆଉ ଯାଇପାରୁନାହାନ୍ତି ନବୀନ, ଏବେ ବିଜେଡିକୁ ସମ୍ଭାଳିବ କିଏ? ତେବେ ଲୋକ ଏଥିପାଇଁ ଏମିତି ଭାବୁଛନ୍ତି, କାରଣ ବିଜେଡିର ପଦଯାତ୍ରା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗାଁକୁ ଗାଁ ବୁଲିବେ ବୋଲି ବିଜେଡି ନେତାମାନେ କହୁଥିଲେ। ହେଲେ ନଭେମ୍ବର ଯାଇ ଡିସେମ୍ବର ହେଲାଣି, ନା ନବୀନ ପଦାକୁ ବାହାରିଲେ, ନା ଏନେଇ କୌଣସି କଥା ଆଲୋଚନା ହେଲା। ତେଣୁ ଲୋକେ ନବୀନ ବୋଧହୁଏ ଅସୁସ୍ଥ ଥିବେ ବୋଲି ଭାବୁଛନ୍ତି। ସେହିପରି ପାଣ୍ଡିଆନ ନିର୍ବାଚନ ପରଠାରୁ ରାଜନୀତିରେ ସେତେଟା ଆକ୍ଟିଭ ନଥିବା ବେଳେ ବବି ହୁଏତ ନବୀନଙ୍କ ପରେ ବିଜେଡିକୁ ସମ୍ଭାଳିବେ ବୋଲି କୁହାଯାଉଛି। କାରଣ ପୁଣି ଥରେ ବବି ତୃଣମୂଳ ସ୍ତରରେ କାମ ଆରମ୍ଭ କରିଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଜିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।